ଏଇଥର କ୍ୟାବିନେଟ୍ରେ ଏଇଥର ବଜେଟ୍ ଉପସ୍ଥାପିତ କଲାବେଳେ ଦେଶର ଅର୍ଥମନ୍ତ୍ରୀ ଆଦରଣୀୟ ନିର୍ମଳା ସୀତାରମଣ ପୂର୍ବୋଦୟ କଥାକୁ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର କଳ୍ପନା ପୂର୍ବ ଭାରତର ବିକାଶ ନହେଲେ ଦେଶର ସାମଗ୍ରିକ ବିକାଶର କଳ୍ପନା କରିବା ହିଁ ଅସମ୍ଭବ। ସେଇପାଇଁ ବଜେଟ୍ରେ ପ୍ରଥମ ଥର କରିକି ପୂର୍ବୋଦୟର କଳ୍ପନାକୁ ଅଧିକୃତ ଭାବେ ଉଲ୍ଲେଖ କରାଯାଇଛି। ଆଉ ପୂର୍ବୋଦୟର ଗୋଟିଏ ପ୍ରମୁଖ ଅଞ୍ଚଳ ଓଡ଼ିଶା ସମ୍ପର୍କରେ ବିଶେଷ କରିକି ଓଡ଼ିଶାର ପର୍ଯ୍ୟଟନ ସମ୍ପର୍କରେ ସେଥିରେ ଉଲ୍ଲେଖ କରାଯାଇଛି। ଆଜି ମୋ ପାଇଁ ଏକ ଭଲ ଦିନ ଥିଲା। ମହାପ୍ରଭୁଙ୍କ ଦର୍ଶନ ପରେ ଓଡ଼ିଶାରେ ଆମର ଓଡ଼ିଶାର ଗୋଟିଏ ପ୍ରିମିୟର ହୋଟେଲ ଇଣ୍ଡଷ୍ଟ୍ରି ହୋଟେଲ ଗ୍ରୁପ ସ୍ୱସ୍ତି ପ୍ରିମିୟମ ତରଫରୁ ଗୋଟିଏ ବିଚ୍ ରିସୋର୍ଟ ଏଇଠି ଆଜି ଗୋଟିଏ ନୂଆ ପ୍ରପର୍ଟି ତାଙ୍କର ଉଦ୍ଘାଟନ ହେଲା। ଓଡ଼ିଶାର ଦୁଇ ଜଣ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ମନ୍ତ୍ରୀ ବିଧାୟକମାନଙ୍କ ସହ ଆଜି ଆମେ ସମସ୍ତେ ମିଶିକି ଓଡ଼ିଶାରେ ଆଗାମୀ ଦିନରେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକୁ ଆହୁରି ବଢ଼େଇବା ପାଇଁ ସ୍ଥାନୀୟ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ନେତୃତ୍ୱର ସରକାର ପ୍ରାଥମିକତା ଦେବ। ଆମେ ଏଇଠି ଆଗାମୀ ଦିନରେ ଆହୁରି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବଢ଼ୁ। ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ରୋଜଗାର ସୃଷ୍ଟି କରିବାର ଗୋଟେ ବହୁତ ବଡ଼ ଉପାୟ। ଓଡ଼ିଆ ପିଲାମାନଙ୍କୁ ବିଶେଷ କରିକି ଓଡ଼ିଆ ଯୁବକମାନଙ୍କୁ ଯୁବତୀମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ରହିକି ଏଣ୍ଟରପ୍ରିନିୟର ଭାବେ ୱାର୍କମ୍ୟାନ୍ ଭାବେ କାମ କରିବା ପାଇଁ ଏଇଠୁ ଅବସର ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଦେବ। ଏଇଟା ପାଇଁ ମୁଁ ୟାକୁ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଅଭିନନ୍ଦନ। ଆଉ ଗୋଟିଏ କଥା, ଗତକାଲି କ୍ୟାବିନେଟ୍ରେ ଗୋଟିଏ ଯୁଗାନ୍ତକାରୀ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିଆଯାଇଛି। ଭାରତ ସରକାରଙ୍କର ଯେଉଁ କର୍ମଚାରୀ ବନ୍ଧୁମାନେ ରିଟାୟାର୍ଡ଼ ହେଉଥିଲେ, ବିଭିନ୍ନ ରାଜ୍ୟରେ ସରକାରୀ କର୍ମଚାରୀ ଭାଇ ଭଉଣୀମାନେ ରିଟାୟାର୍ଡ଼ମେଣ୍ଟ ହେଲା ପରେ ଓଲ୍ଡ ପେନ୍ସନ୍ ସ୍କିମ୍ ନ୍ୟୁ ପେନ୍ସନ୍ ସ୍କିମ୍ର ଗୋଟିଏ ଦ୍ୱନ୍ଦ୍ୱ କିଛି ବର୍ଷ ଧରିକି ଚାଲି ଆସିଥିଲା। ଗୋଟେ ସମ୍ବେଦନଶୀଳ ନେତୃତ୍ୱ ଭାବେ ମାନନୀୟ ପ୍ରଧାନମନ୍ତ୍ରୀ ଉଭୟକୁ, କାରଣ ଆମେ ଆସିବା ପୂର୍ବରୁ ପୂର୍ବ UPA ସରକାର ସମୟରେ ହିଁ ଓଲ୍ଡ ପେନ୍ସନ୍ ସ୍କିମ୍କୁ ବଦଳେଇକି ନ୍ୟୁ ପେନ୍ସନ୍ ସ୍କିମ୍ ଲାଗୁ ହୋଇଥିଲା। ଉଭୟ ନେଇକି ଦୁଇ ପ୍ରକାର ମତ ଥିଲା, ରାଜ୍ୟମାନଙ୍କ ଭିତରେ ବି ବିଭିନ୍ନ ମତ ଥିଲା। ଏସବୁକୁ ସାମ୍ନାକୁ ନେଇକି, ବିଚାରକୁ ନେଇକି ପ୍ରଧାନମନ୍ତ୍ରୀ ଗୋଟିଏ ଏକ୍ସପର୍ଟ କମିଟି ବସାଇଥିଲେ। ଏକ୍ସପର୍ଟ କମିଟି ଏ ଭିତରେ ତା'ର ନିର୍ଦ୍ଦେଶ, ତା'ର ରିପୋର୍ଟ ବି ଦେଇଥିଲା। ସେ ରିପୋର୍ଟ ଅନୁଯାୟୀ ବିଭିନ୍ନ ସଂଗଠନର କର୍ମଚାରୀ ୟୁନିଅନ୍ର ଅଧିକାରୀମାନଙ୍କର ବନ୍ଧୁମାନଙ୍କୁ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ସାଙ୍ଗରେ କଥାବାର୍ତ୍ତା କରିକି ଗତକାଲି କ୍ୟାବିନେଟ୍ ନିର୍ଣ୍ଣୟ ନେଲା, ଗୋଟେ ନୂଆ ପଦ୍ଧତି ଲାଗୁ କରାଯିବ, ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍। ମୁଁ ବି ଗତକାଲି କ୍ୟାବିନେଟ୍ରେ ତାକୁ ବୁଝୁଥିଲି। ମୋର ଯାହା ବୁଝା ପଡ଼ିଲା ଯେ ରିଟାୟାର୍ମେଣ୍ଟର ଶେଷ ବର୍ଷର ଆଭରେଜ୍, 12 ମାସର ଆଭରେଜ୍ ଦରମାର 50% ହେବ ପେନ୍ସନ୍। ଏ ପ୍ରକାର ଏକ ପ୍ରୋଗ୍ରେସିଭ୍ ବ୍ୟବସ୍ଥା ଗତକାଲି ହିଁ କ୍ୟାବିନେଟ୍ ପାସ୍ କରିଛି, ଏଇଟା ଖୁବ୍ ଶୀଘ୍ର ଦେଶରେ ଲାଗୁ ହେବ। ପ୍ରାରମ୍ଭିକ ଆଜି ମୁଁ ଖବରକାଗଜ ଯେତିକି ପଢ଼ିକି ବୁଝିଛି, ବିଭିନ୍ନ ବର୍ଗରୁ ୟାକୁ ସ୍ୱାଗତ କରାଯାଇଛି, ୟାକୁ ଲୋକ ପସନ୍ଦ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ମୁଁ ଦେଶବାସୀଙ୍କ ତରଫରୁ ବି ଧନ୍ୟବାଦ ଦେଉଛି ଠିକ୍ ସମୟରେ ଏକ ସମ୍ବେଦନଶୀଳ ନିଷ୍ପତ୍ତି ଗ୍ରହଣ କରିଥିବାରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।